ପ୍ରଦୀପ ଅବାତ ଭଦ୍ର ଲୋକ ନିଷ୍ଠାପର ଲୋକ ମୁଁ ଭଲ ଭାବେ ଜାଣେ ଦଳ ଫଳରେ ସେତେ ନାହିଁ ଜଣେ ଭଲ ମନ୍ତ୍ରୀ କିନ୍ତୁ ସେ ନିଜେ ଛାତିରେ ହାତ ରଖି କହିପାରିବେ ଗଲା ଯେଉଁ ଆବାସ ଯୋଜନା ଦିଆଯାଇଛି କୋଠାବାଲାକୁ ଦିଆଯାଇନି ଗାଡ଼ିବାଲାକୁ ଦିଆଯାଇନି ପାଟିକିଆରି ବାଲାକୁ ଦିଆଯାଇନି ସରକାରୀ ଚାକିରି ଦିଆଯାଇନି ତାଙ୍କ ୱାର୍କରମାନଙ୍କୁ ଦିଆଯାଇନି ସ୍ୱଚ୍ଛଳତା ଆସିବ କେଉଁଠୁ ଏ ଯେଉଁ ଲିଷ୍ଟ ବାହାରିଛି ଫନିରେ ଯାହାର ଡାମା ତାଙ୍କ ନାଁ ଅଛି ବନ୍ୟାରେ ଯାହାର ବାକି ଯେ ଅଛି ଗରିବ ଲୋକଙ୍କର ଅଛି ଆଦିବାସୀ ହରିଜନଙ୍କର ଅଛି ଆଶ୍ରୟ ପାଉନାହାନ୍ତି ଯେଉଁମାନେ ମନ୍ଦିରରେ ଶୋଉଛନ୍ତି ସ୍କୁଲ ବାରଣ୍ଡାରେ ଶୋଉଛନ୍ତି ଭଗତରେ ଶୋଉଛନ୍ତି ତାଙ୍କ ପାଇଁ ନାହିଁ ଗୋଟେ ସ୍ୱଚ୍ଛ ଲିଷ୍ଟ ହଉ 9,07,000 ବିଜୁ ବାବୁଙ୍କ ପୁଅ ତୁମେ ନବୀନ ବାବୁ ତାଙ୍କ ଭଳିଆ କଲିଜା ଟିକେ କର କି କଲିଜା ତାର ଥିଲା ଦେଖିଛନ୍ତି କେବଳ ବିଜେଡି ଲୋକ ବିଜେପିର ବି ନାହିଁ କଂଗ୍ରେସର ନାହିଁ ଅନ୍ୟ ଦଳର ନାହିଁ ପାଇଛନ୍ତି ଗଲା ଥର 90ରୁ 95 ଭାଇ ବିଜେଡି ଏଇନା ଲିଷ୍ଟ 90 ଭାଗେ ଏହାର ପରିବର୍ତ୍ତନ କର ଆଉ ନରେନ୍ଦ୍ର ମୋଦି ତମେ ବି 4 ବର୍ଷରୁ ଗୋଟାଏ ଦେଇନି ଏଥର ଏଇଥର ଦେଇଛ 9,07,000 ଧନ୍ୟବାଦ କିନ୍ତୁ ତମେ ଯେଉଁ ରଖିଛ ସର୍ତ୍ତ ଏ କାହାର ଟିଭି ନାହିଁ ହଁ ଘର ଘରେ ଟିଭି ଏସି ନଥାଇପାରେ ସେଇଟା ଠିକ୍ ଅଛି ମୋଟରସାଇକେଲ ନଥାଇପାରେ ସେଇଟା ଠିକ୍ ଅଛି ଫ୍ୟାନ୍ ଫ୍ୟାନ୍ କାହା ଘରେ ନାହିଁ ଫ୍ରିଜ୍ ଫ୍ରିଜ୍ ବି ଠିକ୍ କାହିଁକି କ'ଣ ଗୋଟେ ଲୋକ ପାଖରେ ସ୍ଥିତି ଭଲ ନହେଲେ ଫ୍ରିଜ୍ ରଖିପାରିବ ସେ ତ ଖାଇବା ଉପାୟ ନା ଆଣିଲେ ସିଝିବ ଖାଇବ ଆଉ ଫ୍ରିଜ୍ ତା'ର କ'ଣ ଏସବୁ ଠିକ୍ କିନ୍ତୁ ଏ ଯେଉଁ ବାଟିକିଆରି ଗାଡ଼ିବାଲା ଜମି ଅଛି ତୁରନ୍ତ ତାକୁ ମାଇନସ୍ କରି ଏଲିଜିବୁଲ ଯେ ଗରିବ ଲୋକ ଯାହାଙ୍କର ଘରଦ୍ୱାର ନାହିଁ ମାଇନର କମ୍ୟୁନିଟି ହରିଜନ ଆଦିବାସୀ OBC ଅନ୍ୟାନ୍ୟ ଜାତି ଦେବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି ଦ୍ୱିତୀୟ କଳିଙ୍ଗର ବୀର ବିଜୁ ପଟ୍ଟନାୟକ ପାଇକ ଠୁ ବଳି କରଣହରେ ଜନ୍ମ ହେଲେ ମଧ୍ୟ କଲିଜା ବାନ୍ଧିବାକୁ ପଡ଼ିବ ଯାଇ ଇଣ୍ଡୋନେସିଆରୁ ରାଷ୍ଟ୍ରପତିଙ୍କି ସୁକର୍ଣ୍ଣଙ୍କୁ ଉଠେଇ ଆଣି ଯେଉଁ ସାହସ ଦେଖେଇଛନ୍ତି ସେଇ ଜାହାଜ ଇଏ ଆୟ କଟକବାସୀ ଏରୋଡ୍ରମା କ'ଣ ବିଜୁ ପଟ୍ଟନାୟକ ହେବା କଥା ସେ ପାଇଲଟ୍ ଦେଶ ସ୍ୱାଧୀନତା ପୂର୍ବରୁ ପାଇଲଟ୍ 77 ମସିହାରେ ସେ ପାଇଲଟ୍ ହିସାବରେ ଆଣିଥିଲେ ହରେ କୃଷ୍ଣ ମାନେ ଫ୍ରିଡମ୍ ଫାଇଟର୍ ବାରମ୍ବାର ଜେଲ୍ ଯାଇ ଜମିଦାରମାନଙ୍କ ଜମି ଉଦାର ଉଚ୍ଛେଦ କରି ରଜାମାନଙ୍କର ବିରାଟ ଭାରତବର୍ଷ ବଲ୍ଲଭଭାଇ ପଟେଲ ନେହେରୁକୁ ଧରି କଲେ ରାଜଧାନୀ ପ୍ରତିଷ୍ଠାତା ତାଙ୍କ ନାଁରେ ହେବା କଥା ଏରୋଡ୍ରମ୍ ବିଜୁ ପଟ୍ଟନାୟକ ନାଁରେ ହେଲା ହେଲା ଆମେ ବି ୱେଲକମ୍ କରୁଛୁ କଟକବାସୀ ପାଇଁ ଭଲ ହେଲା ଗୋଟେ ସାହସୀ ଗୋଟେ ବୀରତ୍ୱ ଦେଖେଇଛନ୍ତି ଭାରତର ଓଡ଼ିଶାର ମର୍ଯ୍ୟାଦା ବଢ଼ାଇଛନ୍ତି ସେ ପ୍ଲେନ୍ ଆସିବ ଏଠି ଏରୋଡ୍ରମ୍ ହେଲା ଆମେ ଅଭିନନ୍ଦନ ବିଜୁବାବୁଙ୍କ ନାଁରେ ହେଇଛି ସେଇଠି ଜାହାଜଟା ରହିଲେ ଗୋଟେ ଏକ୍ଜିବିସନ୍ ଭଳିଆ ଲାଗିବ ଇଣ୍ଟରନ୍ୟାସନାଲ୍ ପାସେଞ୍ଜର ଆସିବେ ଟୁରିଷ୍ଟ ଆସିବେ ସାରା ଭାରତରୁ ଆସିବେ ବିଜୁ ପଟ୍ଟନାୟକ ମାନେ ଏରୋଡ୍ରମ୍ରେ ଓହ୍ଲେଇବେ ବିଜୁବାବୁଙ୍କୁ ଦର୍ଶନ କରିବେ ବିଜୁବାବୁଙ୍କର ନାଁ ଯାହା ପାଇଁ ଯେଉଁ ପ୍ଲେନ୍ ପାଇଁ ଇଣ୍ଡୋନେସିଆକୁ ଯାଇ ସୁକର୍ଣ୍ଣଙ୍କୁ ଉଠାଇ ଆଣି ଯେଉଁ ଜ୍ଞାନିମା ଅର୍ଜନ କରିଛନ୍ତି ତା ମର୍ଯ୍ୟାଦା ବଢ଼ିବ ଆହୁରି ବଢ଼ିବ ଆହୁରି ବଢ଼ିବ କଟକ ଭାଇ ଭଉଣୀମାନେ ମୋର ସେ ଆପଣଙ୍କ ପ୍ରତି ଘୃଣା ନାହିଁ ଆମେ ଭାଇ ଭାଇ ଭୁବନେଶ୍ୱର କଟକ ଭାଇ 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 ସବୁ ଖୋର୍ଦ୍ଧା ଜଟଣୀ ଭାଇ କେତେ ବାଟ ତେଣୁ ଏଠି ରହିଲେ ପୃଥିବୀ ସ୍ତରରେ ମର୍ଯ୍ୟାଦା ବଢ଼ିବ ସେ ପ୍ଲେନ୍ରେ ବଢ଼ିବ ବିଜୁ ବାବୁଙ୍କ ବଢ଼ିବ ଆଉ ନବୀନ ବାବୁ ତ ବିଜୁବାବୁଙ୍କ ପାଇଁ ଆଉ କ'ଣ କିଛି ଅସୁବିଧା ନାହିଁ।